ମୋର ତ ଏଇ ବାଇଗଣ ଦରକାର ଥିଲା ଆଉ। ଆମର ଭାଇ ତମର ଭାଇ ଖଟୁଆ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଆମର ଭାଇ ତମର ଭାଇ ଖଟୁଆ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଆମର ଭାଇ ତମର ଭାଇ ଖଟୁଆ ଭାଇ ଜିନ୍ଦାବାଦ। ମୁଡ଼ି ହେଲେ ତମେ ମିଷ୍ଟର, ମୁଁ ଇଟିଲିକୁ ତମେ ସାମ୍ବର, ମୁଁ ଖଟା। ଆମର ନେତା ତମର ନେତା ଚୈନ ଚୁତିଆ ଜିନ୍ଦାବାଦ। ସେଟା ଚୁତିଆ ନୁହଁ ଖଟୁଆ। ଖଟୁଆ। ଆମର ନେତା ଚୈନ ଚୁତିଆ ଜିନ୍ଦାବାଦ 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 ଆମର ନେତା ତମର ନେତା ଚୈନ ଚୁତିଆ ଜିନ୍ଦାବାଦ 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 ଜିନ୍ଦାବାଦ। ଆମ ଚିହ୍ନ ତମ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ। ଆମର ନେତା ତମର ନେତା ଚୈନ ଖଟୁଆ ଜିନ୍ଦାବାଦ ଆମର ନେତା ତମର ନେତା ଚୈନ ଖଟୁଆ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଆଜ୍ଞା। ଘିଅ ଗୁଆ ଘିଅ ମାଲିକେ ଗୁଆ ଘିଅ। ହ୍ୟାଲୋ ମା ଏ ହେ ଏଭଳିଆ ସୁନ୍ଦର କୋମଳ ପାଦରେ ତମେ ଧାନ ଘାଟିବ ମୁଁ ଜମା ସହିପାରିବିନି। ନା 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 ମୁଁ ଘାଣ୍ଟି ଦେବି। ହୋ ସାରେ ମୁଁ ଥାଉ ଥାଉ ଆପଣ ଘାଣ୍ଟିବେ। ଶୁଣ ଶୁଣ ଯୋଗିନୀ, ତମର ଯୋଉ ନରମ ନରମ କୋମଳ ପାଦ ତମେ ଜମା ଘାଣ୍ଟନି, ଧାନ ପଶିଯିବ। କେହି ଯିବା ଦରକାର ନାହିଁ, ମୁଁ ଓହୋ ତମେ ତ ହୁଷ୍ଟ ପୁଷ୍ଟ ଜମ। ତମେ ଶୁଣ ଜମା ଯାଅନି। ନା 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 କେହି ଘାଣ୍ଟିବା ଦରକାର ନାହିଁ, ମୁଁ ଘାଣ୍ଟି ଦେବି। ନାଇଁ ସାରେ ଆପଣଙ୍କ ଭଳିଆ ଲୋକ ଧାନ ଘାଣ୍ଟିବେ? ଓହୋ ହାଣି ଦଉଛ। ଆଲୋ ମା ବାପା ଘରେ ନାହାନ୍ତି କି? ନାହାନ୍ତି, କୁଆଡେ ଯାଇଛନ୍ତି? ଯାଇଛନ୍ତି କଣ ମଙ୍ଗଳ ଗ୍ରହକୁ? ନା ଜେଲକୁ। ଜେଲ କାହିଁ ଗଲେ? ସେ ଗଞ୍ଜେଇ କେସରେ ଫସି ଯାଇଛନ୍ତି। ଓହୋ ବାପା ତମର ଗଛ ମୂଳି ବେପାର କରିକିରି ଯାଇଛନ୍ତି। ବଢିଆ ବଢିଆ। ଆଉ ବୋଉ ନାହାନ୍ତି? ନାଇଁ ବୋଉ ନାହାନ୍ତି। ବୋଉ କୁଆଡେ ଗଲେ? ବୋଉ ଆମ ଗାଁର ଯୋଉ ହରିଆ ହଁ। ଦାରୁ ବେପାର କରେ ତା ସହିତ ପଳେଇଛି। ଆ ବୋଉ ଏତେ କୁନୁ କୁନୁ ଏବେ ଠାରୁ ପଳେଇଲାଣି। ମା ଜମା ବ୍ୟସ୍ତ ହନି, କାନ୍ଦୁଛୁ। ଆଲୋ ମା କଣ ହେଇଛି, କାହିଁ କାନ୍ଦୁଛୁ? କଣ ହେଇଛି ଲୋ ମା, କାନ୍ଦୁଛୁ କାହିଁକି? ମୋ ବୋଉକୁ ଯଦି ଫେରେଇ ଆଣିବେ ତାହେଲେ ମୁଁ ଆପଣଙ୍କ ବାଇଗଣ ଚିହ୍ନରେ ଭୋଟ ଦେବି। ମୁଁ କାନ୍ଦି ପକେଇବି ଯୋଗିନୀ। ଆପଣ କାନ୍ଦୁତୁନି, ଆପଣ କାନ୍ଦିଲେ ମୁଁ ବି କାନ୍ଦି। ନାଇଁ ରୁହ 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 ରୁହ। ଯୋଗିନୀ ମୋ ଆଖିରେ ଲୁହ ବୋହୁନି। ହ୍ୟାଲୋ ମା, ଯେତେବେଳେ ମୁଁ ଜିତିଯିବି ମୋର ଚିହ୍ନ ହେଉଛି ବାଇଗଣ ଚିହ୍ନ। ସେକିକିରି ଖାଇବ, ଭାଜିକିରି ଖାଇବ, ପକୋଡ଼ା କରିକିରି ଖାଇବ, ମୁଣ୍ଡ ତଳେ ଦେଇ ରାତିରେ ଶୋଇବ। ମୁଁ ଜିତିଗଲେ ତମ ମାଆଙ୍କୁ ଫେରେଇ ଆଣିବି। ହୁଏତ ଏକୁଟିଆ ମାଆଙ୍କୁ ଆଣିବିନି, ମାଆଙ୍କ ସାଙ୍ଗରେ ଯେଉଁ ପୁଅ ନେଇକିରି ତମ ମାଆଙ୍କୁ ପଳେଇଛି ତାଙ୍କୁ ସାଙ୍ଗରେ ଆଣିବି। ହୁଏତ ଆଉ ଗୋଟେ ନୂଆ ଭାଇ କି ଭଉଣୀ ତମର ଆସିବେ, ନେଇକିରି ଆସିବେ। ଦିଅ ବାଇଗଣଟିକୁ ରଖ, ଭାଜିବ, ଭାଜିକିରି ଖାଇବ। ଆସୁଛି ମା। ହଉ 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 ହଁ ନମସ୍କାର। ବାଇଗଣ ଚିହ୍ନରେ ଭୋଟ ଦବା। ହଁ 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 ଆସ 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 ଜମ ଯୋଗିନୀ, ଆସ ଆସ। ତମର ନେତା ଚୈନ ଖଟୁଆ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଆମର ନେତା ତମର ନେତା ଚୈନ ଖଟୁଆ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ବାଇଗଣ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ବାଇଗଣ ଚିହ୍ନ ଜିନ୍ଦାବାଦ ବାଇଗଣ ଚିହ୍ନରେ ଭୋଟ ଦବ। ମନେ ରଖିଦବ ବାଇଗଣ ଚିହ୍ନ। ବାଇଗଣ ଚିହ୍ନ କୋଉ ଚିହ୍ନ? ବାଇଗଣ ଚିହ୍ନ। ହଁ ବାଇଗଣ ଚିହ୍ନ ଜିନ୍ଦାବାଦ ବାଇଗଣ ଚିହ୍ନ। ତମର ନେତା ଚୈନ ଫାଟୁଆ ଜିନ୍ଦାବାଦ। ଫାଟୁଆ ନୁହେଁ, ମୁଁ ଖଟୁଆ। ଏ ଜମ ଯୋଗିନୀ, ଗାଈ ଏଠି ହଗି ଦେଇଛି, କି ଗନ୍ଧ। ଓହୋ ସାରେ ଟିକେ କାଠେଇ ଯାଆନ୍ତୁ। ଇଲେକ୍ସନରେ ଜିତିବାକୁ ହେଲେ ଏମିତି ଟିକେ ଗନ୍ଧ ଶୁଙ୍ଘିବାକୁ ପଡିବ। ଟିକେ କାଠେଇ ଯାଉନାହାନ୍ତି। ଯେତେବେଳେ ଜମ ଯୋଗିନୀ କହିଲଣି ମୁଁ ପୁରା କାଠେଇ ଯିବି। ଓହୋ କି ବାସନା। ହ୍ୟାଲୋ ମା,
ଆସ ଆସ ମା ଆସ ଆସ ହଁ ହଁ ଆସ ଏଇଠିକି ଆସ ହଁ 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 ଆସ ଓହୋ ଓ କି ବାସନା ପୁରା ତ ରଜନୀଗନ୍ଧା ଭଳିଆ ଲାଗୁଛି ଆଉ ହଁ ଯାହା କୁହ ଯମ ଯୋଗିନୀ ଝିଅଟିର ହାତରେ ଯାଦୁ ଅଛି ଗୋବରଟା କେତେ ସୁନ୍ଦର ବାସୁଛି ଓଫୋ ବଢିଆ ବାସନା ମା ଆମର ହଉଛି ବାଇଗଣ ଚିହ୍ନ ଦେଖ ବାଇଗଣ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବ ମା ତମ ଘର ଲୋକଙ୍କୁ ବି କହିବ ବାଇଗଣ ଚିହ୍ନରେ ଭୋଟ ଦେବେ ବୁଝିଲ ସାରେ ଏପଟକୁ ଆସିଲେ ମୁଁ ଟିକେ କଥା ଅଛି ଯାଅ ଯାଅ ଯୋଗିନୀ ତ ମୋର ମେନ୍ ହେଇଟି ତୁ ଯାହାକୁ ଭଲ ପାଉନୁ ମୁଁ ଆମ ସାରୁଙ୍କୁ କହିକି ତୋର ତା ସହିତ ବାହାଘର କରିଦେବି ବୁଝିଲୁ ଆମର ଚିହ୍ନ ହେଲା ବାଇଗଣ ଚିହ୍ନରେ ଭୋଟ ଦେବୁ ହେଲା ମତେ ବାଇଗଣ ଦରକାର ନିଅ ବାଇଗଣ ଭର୍ତ୍ତା କରି ଖାଇବୁ ମଟନ କରି ପାରିଲେ ପୋଡ଼ି ଦବ ସିଜେଇ ଦବ ତ ଫେରେ ତ ବାଇଗଣ ଦେଖ ଯମ ଯୋଗିନୀ ତମେ ରହିଲେ ମୁଁ ଇଲେକ୍ସନରେ ସିଓର ଜିତିବି ଆସୁଛୁ ମା ଗୋବର ପକା ଘଷି ପକା ହଁ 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 ମୋର ତ ଏଇ ବାଇଗଣ ଦରକାର ଥିଲା ଅଜା କଣ ଶୋଇ ପଇଲେ ନା କଣ ଅଜା ଓହୋ ଯମ ଯୋଗିନୀ ଅଜା ବୋଧେ କୁଆଡେ ଯାଇଚିନି ଘରେ ବାପା କିଏ ଡାକୁଛ ପରିସ୍ରା କରି ଯାଇଥିଲି ପୁଅ ପରିସ୍ରା କରି ଆସ ଆସ ମତେ ଡାକ ସୁବିଧା ଆଉ ସେ ନାଚି ଜୋର ବି କହିବ ବାଇଗଣ ନେଇକି କିଏ ଆଇଛୁ ଅଜା ନମସ୍କାର କଣ ଖୋଜା ଅଜା ନୁହେଁ ଅଜା ଅଜା ଖୋଜା ହଁ, ହଁ। ଏଠି ବାପା ମତେ ଶୁଭେନି ହଁ, ହଁ। ଟିକେ ବଡ ପାଟିରେ କହ ହଁ ହଁ ମୁଁ ବାଇଗଣ ଚିହ୍ନରେ ଠିଆ ହେଇଛି ଇଲେକ୍ସନରେ ହରିଜନ ନାଇଁ ଲଘୁଜନ ଇଲେକ୍ସନ ଓ ହରିଜନ ଭୋଟ ଭୋଟ ହଁ ବୁଝିଲି ମୁଁ ବାଇଗଣ ଚିହ୍ନରେ ଠିଆ ହେଇଛି ଓହୋ ବାଇଗଣ ଚିହ୍ନ ହଁ। ମୋ ରାତି ଡାକିବେଲା ମୁଁ ତ ପରିସ୍ରା କରି ବସିଛି ହଁ। ତମ ପାଟି ଶୁଣି ଦଉଲି ମୁଁ କହିଲି କିଏ କାଳେ ବାଇଗଣ ନେଇକିରି ମୋ ଯଜମାନରୁ ଆସିଥିବ ହଁ, ହଁ। ଆଉ କାଳେ ଯଜମାନରୁ ଆସିଲେ ତାକୁ ଆଉ କିଏ ନେଇଯିବ ମୁଁ ସଦା ପରିସ୍ରା କରି ପାରୁଥିଲି ପରିସ୍ରା ପାଇଁ ଲୁଗିରେ ସବୁ ପଡ଼ିଗଲାଣି ଟିକେ ଜଲ୍ଦି କହ ବାପା ବାଇଗଣ ଚିହ୍ନରେ ଭୋଟ ଦେବେ ହଁ ଆଚ୍ଛା ମଉସା ମୁଁ ଅଜାକୁ ତ ମୁଁ ଭୁଲରେ ମଉସା ଡାକିଦେଲେଣି ଆଚ୍ଛା ଅଜା ବୋଲୋ କାନରେ ପଇତା କାହିଁ ଦେଇଛ ପଇସା କରିବା ଯାଇଛ ଶୁଣ ଆଉ ଗୋଟେ କଥା କଣ ଜାଣିଛ କଣ କାନରେ ଦିଟା କାମ ହଉଛି ପରିସ୍ରା ତ ଉଠି ଆସିଲି ଏବେ ହଁ ପଇସାଟା ନହେଲେ ମତେ କେହି ଜାଣିବେନି ମୁଁ ବାମୁଣ ବୋଲିକିରି ଯଜମାନ ଅଛି ନା ହଁ ଆରେ ମୋ ସାହିରେ ପ୍ରାୟ ରଘୁଆନା ଅଛି ରଘୁଆନା ହଁ ସିଏ ମୋ ଯଜମାନକୁ ନେଇଯିବ ମୁଁ ସେଇଥିପାଇଁ ସବୁ ଚିହ୍ନ ରଖିଛି ପଇସା ଦେଲେ ହଁ। ସମସ୍ତେ କହେ ଏଇ ହେଉଛି ନା ଆମ ନନା ବଢିଆ କରୁଛନ୍ତି ଆଉ ଆଚ୍ଛା ଚଷମା ପିନ୍ଧୁଛନ୍ତି ତାର କଣ କାଚ ନାହିଁ ଏ ବାବା ସେ କଥା କହନା ମତେ ମାରିଯାଇଛି ଏ ଚଷମା ବାବା ମତେ ମାରିଯାଇଛି ଏ ଶୁଣୁ ହଁ ଚଷମା କରିବାକୁ ଗଲି ହଁ 500 ଟଙ୍କା ଦେଲି 500 ଟଙ୍କା ହଁ ଚଷମା ଲଗେଇ ଦେଲା ଗୋଟାଏ ହଉଛି ମାନେ ପାବାର ହଁ ଆଉ ଗୋଟାରେ କିଛି ଅପାବାର ପାବାର କିଛି ସେ କଣ ହେଲା ଜାଣିଛୁ ବାବା ହେଇ ଦେଖୁନୁ ଗୋଟାଏ ଆଉ ନାହିଁ ଜମା ହେଇଠି ଦେଖେ ଗୋଟାଏ ଜମା ନାହିଁ ଆଉ ସେ କଣ ହେଲା କି ମୋତେ ଆକୁ ପିନ୍ଧିଦେଲେ ସ୍ୱର୍ଣ୍ଣ ହଁ ମର୍ତ୍ୟ ପାତାଳ ସବୁ ଦେଖା ଆଚ୍ଛା ଅଜା ଶୁଣୁ ବାବା ହଁ 5 ଥର ପଡ଼ି ଆଣ୍ଠୁ ଗଣ୍ଠି ଭାଙ୍ଗିଦେଲି ଏ ଚଷମାରେ ହଁ। ରାଗ ହେଲା ଭାଙ୍ଗିକିରି ଚୁନା କରିଦେଲି ସେ ଭାଇଟା ମଉସା ବା ତମ ଦାନ୍ତ କୁଆଡେ ଗଲା ଇଲୋ ଦାନ୍ତ ହେଇଟି ମା ଶୁଣୁ ହଁ। ଯଦି କହିଲୁ ଦାନ୍ତ କଥା ହଁ ମତେ 3 କୋଟି 17 ହେଲା 3 କୋଟି 17 17 67 କେତେ ବା ହିସାବ କର ତୁ ଜାଣିଥିବୁ ପାଠ ପଢିଛୁ 3 କୋଟି ସର୍ବତ ହବୁ ହଁ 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 3 କୋଟି 17 3 77 ଓହୋ
ଆମେ କଣ ଅଜା ଏ ତିନି ଗଳି ପାଠ ପଢିଛୁ ଆମ ଘରର ପାଠପଢ଼ା ଆଉ ଅଛି ଛାଡେ। ଆଚ୍ଛା ଅଜା ତମ ଆଈ କେମିତିଆ ଅଛି କହିଲା ଟିକେ ଆଇ ସେ କଥା କହନା ପୁରା କାଉଣ୍ଟର ଫେଇଛି ହଁ? କିଛି ଅପଦାର୍ଥ କିଛି ଜାଣିନି ହଁ? ହେଇଟି ମୁଁ ଯୋଉ ଯଜମାନ କରିକି ସତ୍ୟନାରାୟଣ ପୂଜା ରାତିରେ କରେ ଯାଇକିରି ହଁ କଣ କରେ ଜାଣିଛୁ କଣ ବାମୁଣିଆ ଲୋଭି ତ କଣ କରେ ମଝି ମୁଖାଟାକୁ ଛଡେଇ ଦିଏ ହଁ ଆଉ ଯୋଉ ଚାରି କରେ ଦିଦିଟା ଦିଅବେ ତାକୁ ଚୋପା ଲଗା କଦଳୀ ରଖିଦିଏ ହଁ। ଚୋପା ଲଗା ହଁ। ଘରକୁ ଆଣିବା ଚୋପା ଲଗା କଦଳୀ ଆଉ ମୋ ପାଇଁ ନନାଙ୍କ ପାଇଁ ଯୋଉ ମିଠା ଫିଠା ସେ ଖାଇଯାଉଛନ୍ତି ମୁଁ ତ ଭାତ ଖାଇବିନି ବାମୁଣିଆ ହଁ ଯୋଉ ମିଠା ହରିକା ଦିଅନ୍ତି ତାକୁ ସବୁ ବେଗରେ ପୁରେଇ ଘରକୁ ଆଣେ ହଁ ଆଇ ତାକୁ ଲୋଭି ଆଇ ଟିକେ ଭାରି ମିଠା ଲୋଭି ହଁ ହଁ ତାକୁ ଖାଇକିରି ବର୍ତ୍ତମାନ କଣ ଜାଣିଛୁ କଣ ଏ ମୋଟ ହେଇଗଲା ଆଇ ଆଇ ଫୁଲୁଛି ଫୁଲିଗଲା ଆଉ କାମ ଦାମ କିଛି କରିପାରିବିନି ଓହୋ। ମୋ ଖାଇବା ପିଇବା ସବୁ ଗଲା ତାହେଲେ ଅଜା ଆଉ ଗୋଟେ ତନଛନିଆ ଆଇଟେ ଦେଖିବା କି ବାପା ଗୋଟେ କାମ କରିବି। ନାଚ ମାଡୁଛି ନାଚ ନାଚ ହବନି କୁହ ଅଜା ନାଚାଇଲେ ହବ କୁହ ବୟସ ହେଇଗଲାଣି ନା କୁହ। ଟିକେ ଲାଜ ଲାଗୁଛି ଶୁଣୁ ବାପା ହଁ ମୋ ପାଇଁ ଗୋଟେ ଦିକା ଝିଅ ଗୋଟେ ଦିଅନ୍ତି ମତେ ଟିକେ ସାହାଯ୍ୟ ଦେ ଏଇଭଳିଆ ଝିଅ ଗୋଟିଏ ହଁ ତମକୁ ଠେକ ଦେଇ ଦିଅନ୍ତା ଆଉ ହଁ କିଛି ନାହିଁ ବାସନ ଦିଖର ମାରିଦବ ହଁ। ଆଉ ଫୁଲ ଦିଟା ତୋଳିଦବ ଏଇ ତ କାମ ଆଉ କଣ ମୁଁ ଶପଥ ଖାଇ କହୁଛି ଅଜା ହଁ। ଯଦି ଇଲେକ୍ସନରେ ମୁଁ ଜିତି ଗଲି ହଁ, ହଁ। ବାଇଗଣ ଚିହ୍ନରେ ହଁ। ତାହେଲେ ଏଇଭଳିଆ ତନଛନିଆ ମାଲ ଦିଟା ତମକୁ ମୁଁ ଦେବି କୋଉଠି ଅଛି ରେ? ତାହେଲେ ବାଇଗଣ ଚିହ୍ନରେ ଭୋଟ ମୋର ଦେବି ନା ହଁ। ଦେବି ଦେବି ନିଶ୍ଚୟ ଦେବି ଆଚ୍ଛା। ଆଉ ତୁମ ମୋ ପାଇଁ ଗୋଟେ ଆଇ ଛୋଟିଆ ଏଇଭଳିଆ ଝିଅ ଠିକ କରିଦେଲେ ହଁ, ହଁ। ଭୋଟ ହଁ। ମୁଁ କଣ ଏକାଠିଆ ଦେବି ଆଉ ମୋ ଯଜମାନ ପୁରା ଅଛି 300 ଘର ଯଜମାନ ଏ, ସମସ୍ତଙ୍କ ଘର ବୁଲି କହିବି ବାଇଗଣ ଚିହ୍ନରେ ଭୋଟ ଦିଅ ଅଜା ଦିଟା ନୁହେଁ ମୁଁ 200 ଦେଇଦେବି ଆଚ୍ଛା କୋଉଠୁ ଆଣିବ? ହେ ବାପୁ ଓ ହେ ବାପା ଆଜ୍ଞା। ଶୁଣିଲୁ ପାନ ମୋର ସରିଗଲାଣି ପାନ ହଁ, ହଁ। ଗୋଟେ ପାନ ଅଛି ଦବୁ କି ପାନ ପାନ ତ ମୁଁ ଖାଏ ନା ଅଜା ଏ ମୋର ଅଛି ହଁ ଖାଅ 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 ହଉ ବାପା ଶୁଣୁ ହଁ ମୁଁ ତୋତେ ପରୀକ୍ଷା କରିଥିଲି ହଁ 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 ଆଜିକାଲି ସରପଞ୍ଚ ଠିଆ ହଉନାହାନ୍ତି ହଁ ବୁଝିଲୁ ପାନ ବିଡ଼ି ସିଗାରେଟ ଦରକାର ପଡ଼ିଲେ ମୁଁ ସେଇଟା ଦେଖିଲି ପିଲାଟା କ'ଣ ଅଛି ନା ନା ମୁଁ ସଚୋଟରେ ଠିଆ ହେଇ ଭୋଟ ନେବି ମୁଁ ବା ସେଇଟା ପିଲା ଖୋଜୁଛି ଆଜ୍ଞା ମୁଁ ଭୋଟ ଦେବି ଦବ ତ ନିଶ୍ଚୟ ଦେବି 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 ଆଉ ଆପଣଙ୍କର କଣ ଦରକାର ଅଛି ଅଜା ଆଉ କୁହନ୍ତୁ। କିଛି ଦରକାର ନାହିଁ ମୋର ତ ସେଇ ଗୋଟିଏ କଥା ହଉ, ହଉ, ହଉ। ମଉସାର ଭୋଟଟା ପକା ଅଜା ଏଇଆ କରାଯିବ? ଏଇଟାକୁ ନେଇଯିବେ କି ଯୁଆଡେ ଗୋଟେ ଦେଉନା କାମ ଚଳେଇବା ପାଇଁ ଏଇ ଯୋଉ ବାସନ କୁସନ ଦିଟା ଫୁଲ ତୋଳିବ ଏଇ କାମ ତ ଆଉ କ'ଣ ବୁଢ଼ା ଦିନେ ଆଉ ମୁଁ କ'ଣ କରିବି ଯଦି ଇଚ୍ଛା ହବ ଟିକେ କାଖେଇକି ସେଟା ଭଲ ଲାଗିବନି ବୁଝିଲ ବାପା ବୟସ ହେଇଗଲା ନା ଆଇ ବେଳ ପଇଲେ ଥାନାରେ ଆଇ କଥା କହୁଛୁ କାହିଁକି ସେ କଥା ଉଠି ପାରୁଛି ଆଉ ତାଟିଆ କଦଳୀ ଛେନା ଖାଇଲା ଖାଇକିରି ଚେହେରା ଅଜା ଖାଲି କଦଳୀ ଖୋଇଛନ୍ତି ଆଇ ଫୁଲୁଛି ହଉ ବାଇଗଣ ଚିହ୍ନରେ ଭୋଟଟା ଦବ ଦେବି ଦେବି ମୁଁ ଆସୁଛି ହଁ ବାପା ଶୁଣ ହଁ ଠିକ ଅଛି ମନେ ରଖିବି ହଁ ହଁ ଗୋଟେ ଏମିତିଆ ହୃଷ୍ଟ ପୁଷ୍ଟ କାଲି ଫୁଲ ତୋଳି ଦବ ବାସନ ଖଣ୍ଡ ମାଜିବ ଆଉ କିଛି ଚା ଟିକେ ଦବ ଖାଲି ଅଜା ବୁଢା ଟ୍ରକ ଚଢିବ ଗାଡି କଣ ଅଜା ଇଏ ଫୁଲ ତୋଳିବନି ଆଉ କଣ? ତମର ସବୁ ତୋଳି ପକେଇବ ଭଲ ପିଲାଟା ଭଲ ପିଲା ଭଲ ପିଲାଟା ଏଇଟାକୁ ନେଇଯିବ ଭଲ ପିଲା ହବ ତ କ'ଣ ପଢିଛୁ ବାହା +2 ପଢିଛି +2 ULP କଲେଜ ପାସ୍ କରିଛି ହବ ତମେ ରାଜି ହବ ହଁ, ରାଜି ରାଜି ହବ ତ ମୁଁ କରେଇ ଦେବିନି ହଁ ସେଇ କଥା ଆସୁଛି ଅଜା ହଁ, ହଁ। ନମସ୍କାର ହଁ ଯା ଯା ମୁଁ ଦେବି ଭୋଟ ଦେବି। ମୁଁ ଯଦି ସରପଞ୍ଚ ପାଇଗଲି ହଁ। ଆପଣଙ୍କୁ ବାହା ହେବେ ନିଶ୍ଚିତ ନାଇଁ ତୁ ପାଇବୁ ହାଁ? ମୋ ବା 300 ଘର ଜେଜେମାନ 300 ଘର ଜେଜେମାନ ସମସ୍ତଙ୍କୁ ଅଧ କିଲୋ ଲେଖା ଗୁଆ ଘିଅ ଦେଇଦବା ଖାଆନ୍ତୁ ହଁ ଖାଆନ୍ତୁ ମୋ କ'ଣ ଅଛି ଖାଆନ୍ତୁ
ଆଉ କଣ ତୁ ତ ଜିତିଲୁ ଆଉ ଜିତିଲୁ ତ? ଆଉ ସବୁ କିଏ ଅଧା? ଘରେ ଘରେ କହିବି ହଁ, ହଁ। ହଁ ଶୋକ ପଡ଼ିଯିବି ତାକୁ ଆଶୀର୍ବାଦ କରେ ସବୁ ଢାଳି ଦେବେ ତୋ ଉପରେ ବେଶ ବାଇଗଣ ଚିହ୍ନ ଜୟ ଜଗନ୍ନାଥ। ବାଇଗଣ ଚିହ୍ନ ବାଇଗଣ ଚିହ୍ନ ଆସୁଛୁ ଆଶୀର୍ବାଦ ଆଶୀର୍ବାଦ ମୁଣ୍ଡିଆ ମାର ବେ। ମଉସା ରହିଲି ହଁ, ରହିଲି ଯା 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 ତ ଭୋଟ ଦେବି ଆଉ ଅଜା ମୁଁ ତମକୁ ଲାଗିଲି ଆଉ ମା ଟିକେ କଥା ଟିକେ ମୁଁ କରେଇଦେବି ଏଇଟା କଥା ହଁ ଯା ତୁ ଜିତିଲୁ ରେ ତୁ ଜିତିଲୁ ବ୍ୟସ୍ତ ହେଲା वाह क्या सीन है ଏହି ବାଇଗଣ ଏ ବାଇଗଣ ଚିହ୍ନରେ ନିଶ୍ଚୟ ଚୈତର ଖୁଣ୍ଟିଆକୁ ମୁଁ ଭୋଟ ଦେବି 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 ଶହ ଶହ ଲୋକଙ୍କୁ କହିକି ଦେବି କାହିଁକି ଭୋଟ ଦେବି ଜାଣିଛନ୍ତି ଯେତେବେଳେ ଗୋଟା କଷି ଝିଅ ଦେବ ମୁଁ ଏ କଷି ବାଇଗଣ ତା ଭୋଟ ଖାଲି ଏ ଗାଁ ଯାକ କହିକିରି ବୁଲିକିରି ଖାଇବାକୁ ଜିତେଇ ଦେବି ଏଇ ବାଇଗଣ ଚିହ୍ନ କହିଗଲା ଗୋଟା କଷି ଝିଅ ଦେବା ବାଇଗଣ ଚିହ୍ନ ଜିନ୍ଦାବାଦ ଆରେ ସମସ୍ତେ ଶୁଣ ଯିଏ ଶୁଣୁଛ ବାଇଗଣ ଚିହ୍ନରେ ଚୈତର ଖୁଣ୍ଟିଆକୁ ଭୋଟ ଦେବ ସେ ଗୋଟେ ଝିଅ ଦେବ ନମସ୍କାର ଭାଉଜ ନମସ୍କାର ଭାଉଜ ଆମର ବାଇଗଣ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବ ଆଉ ତମର ଯାହା ଦରକାର ମୁଁ ଇଲେକ୍ସନରେ ଜିତିଲା ପରେ ତମର ସବୁ କରିଦେବି ଆଜ୍ଞା ମୁଁ ତ ଗରିବ ଘରର ପିଲା ଆମର ତ ହେଇ ଚାଳ ଘର ଆଜ୍ଞା କେତେ ଇଲେକ୍ସନ ଗଲାଣି କିଛି ତ ଦଉନାହାନ୍ତି ୟାକୁ ଦେବି ତାକୁ ଦେବି କହୁଛନ୍ତି ଆଜ୍ଞା ମୋ ହଜବେଣ୍ଡ ଯେ ସେ ତ କାମ କଲେ ଆମ ପେଟ ପୋଷୁଛୁ ଆଉ ଆମେ ଆପଣ ଯଦି ଇଲେକ୍ସନରେ ଜିତି ଯାଆନ୍ତି ତାହେଲେ ମତେ ଇନ୍ଦିରା ଆବାସ ଗୋଟେ ଦେବେ ତ ଇନ୍ଦିରା ଆବାସ କଣ ଏ ଜମ ଯୋଗିନୀ ତାଙ୍କୁ ବୁଝେଇ ଦିଅ ଯଦି ମୁଁ ଇଲେକ୍ସନରେ ଜିତିଗଲି ତମ ପାଇଁ ବିଲ୍ଡିଂ ଦେଇଦେବି ଆଉ ଗୋଟେ ଦୁଃଖ ମୋର ଅଛି କଣ ଆଜ୍ଞା ମୁଁ 12 ବର୍ଷ ହେଲାଣି ବାହା ହେଲେଣି ଭଗବାନ ମୋ କୋଳେ ଗୋଟେ ଛୁଆଟିଏ ବି ଦେଲେନି ଆପଣ ଯଦି ଇଲେକ୍ସନ ଜିତିଦିଏ ମୋ କୋଳେ ଗୋଟେ ଛୁଆ ଦେଇପାରିବେ ତ ହାଇ ଏଇ ଗୋଟେ କଥା ଦେଖ ଯଦି ମୁଁ ଇଲେକ୍ସନରେ ଜିତି ଗଲି ଗୋଟାଏ ଦିଟା ଛୁଆ କଣ ପୁରା ଡର୍ଜନେ ଛୁଆ ତମକୁ ଦେଇଦେବି ମୁଁ ବାଇଗଣ ଚିହ୍ନରେ ଭୋଟ ଦେବି। ବଢିଆ ବଢିଆ ହଉ ଆସୁଛୁ ଭାଉଜ ବଢିଆ ବଢିଆ ଆସ ଜମ ଯୋଗିନୀ ଚାଲ ଚାଲ ହଁ ହଁ ଚାଲ ଭୋଟ ଦବ କୋଉଠି আমার ভাই তোমার ভাই চিনিয়া ভাই জিন্দাবাদ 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 আমার ভাই তোমার ভাই খটুয়া ভাই জিন্দাবাদ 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 আমার ভাই তোমার ভাই খটুয়া ভাই জিন্দাবাদ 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 ভোট দেব কোউঠি বাইগণ চিহ্ন কোউঠি ভোট দেব কোউঠি বাইগণ চিহ্ন কোউঠি ছেড়ে যাও কোউঠি বাইগণ চিহ্ন কোউঠি আমার ভাই তোমার ভাই খটুয়া ভাই জিন্দাবাদ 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 আমার ভাই তোমার ভাই খটুয়া ভাই জিন্দাবাদ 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 ভোট দেব কোউঠি বাইগণ চিহ্ন কোউঠি ভোট দেব কোউঠি বাইগণ চিহ্ন কোউঠি ବାଇଗଣ ଚିହ୍ନ ଜିନ୍ଦାବାଦ জিন্দাবাদ জিন্দাবাদ ବାଇଗଣ ଚିହ୍ନ ଜିନ୍ଦାବାଦ জিন্দাবাদ জিন্দাবাদ ବାଇଗଣ ଚିହ୍ନ ଜିନ୍ଦାବାଦ জিন্দাবাদ জিন্দাবাদ ଆରେ ଭୋଟ ଦବ କୋଉଠି বাইগণ চিহ্ন কোউঠি ଭୋଟ ଦବ କୋଉଠି ମାଉସୀ ନମସ୍କାର ନମସ୍କାର ମାଉସୀ ଏଇଟା ଆମର ବାଇଗଣ ଚିହ୍ନ ଆପଣ ଭର୍ତ୍ତା କରି ଖାଇପାରିବେ ପୋଡ଼ିକି ଖାଇପାରିବେ সিজেইকি भी খাই পারিবে ଧାନ ଧିଅରେ ଗେଞ୍ଜି ଦେଇ ଖାଇପାରିବେ ନିଅନ୍ତୁ ବାଇଗଣ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ଆମର ଗରିବ ଘର ଏଇ ଚାଳ ଘର ଖଣ୍ଡିଆ ଆମକୁ ସାତ ଘର ଦେଇପାରିବେ ଓହୋ ଦେଖ ମୁଁ ଯଦି ସରପଞ୍ଚ ହେଇଗଲି ଆପଣଙ୍କୁ ଚାଳ ଘର କ'ଣ କହୁଛନ୍ତି 3 ତାଲା ବିଲ୍ଡିଂ କରିଦେବି ଆପଣ ସ୍ୱାମୀ ସ୍ତ୍ରୀ ପୁରା ଖଟ ଉପରେ ଶୋଇକିରି ମଙ୍ଗଳ ଗ୍ରହରେ ବୁଲିଲା ଭଳିଆ ଲାଗିବ ଭଗବାନ ତୁମକୁ ମଙ୍ଗଳ କରନ୍ତୁ ହଁ ହଉ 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 ବାଇଗଣ ଚିହ୍ନରେ ଭୋଟ ଦେବେ ଆସୁଛୁ ହଁ ହଁ ଚାଲ ଚାଲ ହଁ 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 ଆସ ହଁ ହଁ ହଁ
ଖିଆ ଆକୁ ଆଉ କିଛି ଚିହ୍ନ ମିଳିଲାନି ଏଇ ବାଇଗଣ ଚିହ୍ନ କରିକି ବୁଲୁଛନ୍ତି ନିଅ ତୁମ ବାଇଗଣ ବାଇଗଣ ଚିହ୍ନ ଜିନ୍ଦାବାଦ जिंदाबाद जिंदाबाद ବାଇଗଣ ଚିହ୍ନ ଜିନ୍ଦାବାଦ जिंदाबाद जिंदाबाद ଆଚ୍ଛା ଜମ ଯୋଗିନୀ ମୋ ହାତ ଗୋଡ଼ ସବୁ ଚାଲି ଚାଲି ଦରଜ ହେଇଗଲାଣି ତମ ଭଳିଆ ସୁନ୍ଦରୀ ମାନେ ପାଖରେ ଥିଲ ବୋଲି ମୁଁ ଏତେ ବାଟ ଚାଲିକିରି ପଳେଇ ଆସିଲିଣି ଚାଲ ଆଉ ବାକି ଘର ଗୁଡ଼ା ବୁଲିଯିବା ଭୁଲିଯିବା ତ ହଁ। ତମେ ମାନେ ଖାଲି ମତେ ସାଥ ଦେଇଦେଲେ ଆମେ ସାତ ଅଛୁ ଓହୋ ହାଣି ଦଉଛ ତମେ କିଛି ଦଉଛ ଓହୋ ଟିକେ ଗରମ ହେଇଗଲେ ମାନେ ମୁଁ ଚାଲିଯିବି ହଉ। ହଁ ହଁ ଦେଖ ଧୀରେ ଧୀରେ ଚାଲ କେତେ ଗାଁରେ ଆମର ବୁଲିବାର ଅଛି ସମସ୍ତଙ୍କୁ ବାଇଗଣ ବିଷୟରେ ବୁଝେଇବ ବାଇଗଣ ସମସ୍ତଙ୍କର ଦରକାର ବାଇଗଣ ସିଝେଇ ଖାଇବେ ଭର୍ତ୍ତା କରି ଖାଇବେ ପୋଡ଼ିକି ଖାଇବେ। ତମର ଯୋଗିନୀ ବାଇଗଣ ଦରକାର କି ବାଇଗଣ ମୋର ସବୁଠୁ ଓ ଫେଭରେଟ୍ ମାଇ ଗଡ୍ ହାଣି ଦଉଛ ତମର ବାଇଗଣ ଦରକାର हां निहाती ଓହୋ ଜମ ତମେ ରୁହ ଜମ ଯୋଗିନୀ ଏଠି ଗୋଷ୍ଠୀ ଚାଲିଛି ଗୋଷ୍ଠୀ ଚାଲିଛି କଣ କହୁଛ ସାରା ଚପଲ ଫଲ ପଡ଼ିବେ ହଁ ଏଠି ସ୍ୱୟଂ ସହାୟିକା ଗୋଷ୍ଠୀ ବସି ହଁ ଏଇଠି ଯୋଉ ମା ମାନେ ଭଉଣୀ ମାନେ ସବୁ ଅଛନ୍ତି ଆଙ୍କୁ ଆମେ କହିଦେଇକି ଯିବା ଆମର ବାଇଗଣ ଚିହ୍ନରେ ଭୋଟ ଦେବେ ତମେ କୁହ ଯୋଗିନୀ କୁହ ଆଉ ସେ ଭଉଣୀ ମାନେ ଆମର ଚୈନ ଭାଇକୁ ଆପଣମାନେ ଭୋଟ ଦେଲେ ସେ ଜିତିକି ସରପଞ୍ଚ ହେବେ ଆଉ ଆପଣମାନଙ୍କର ସମସ୍ତ ଇଚ୍ଛା ପୂରଣ କରିବେ ହେଲା ଆମ ମାନଙ୍କର ଚିହ୍ନ ହଉଛି ବାଇଗଣ ଚିହ୍ନ ଗୋଟାଏ ରଖିଥାନ୍ତୁ ଦିଅ ବାଇଗଣ ଦିଅ ବାଇଗଣ ଦିଅ ମନେକରି ଆମର ବାଇଗଣ ଚିହ୍ନରେ ଭୋଟ ଦେବେ ହେଲା ତମେ ମାନେ ଭୋଟ ଦେଲେ ମୁଁ ସରପଞ୍ଚ ହେଇଗଲେ ଯାହା କହିବ ସବୁ କରିଦେବି କିଛି ନାହିଁ ଦେଖ ଭାଉଜ ଆମେ ସବୁ ବ୍ୟବସ୍ଥା କରିବୁ ଖାଲି ମାଡ଼ ତାକୁ ଦରକାର ଭାଉଜ ତମ ପାଇଁ ଶାଢ଼ୀ ଚୁଡ଼ି ଚଡ଼ି ସବୁ କିଣିକିରି ଦବୁ ହଁ ଚାଲ ଜମ ଯୋଗିନୀ ଚାଲ